ଧରାପଡ଼ ଥିଲା ବୈପାରିଗୁଡ଼ା ବ୍ଲକ ବାଲିଗାଁ ପଞ୍ଚାୟତର କୁରୁକୁଟିଗୁଡ଼ା ବିଦ୍ୟାଳୟ। ଏଠି ବିପର୍ଯ୍ୟସ୍ତ ହୋଇପଡ଼ିଛି ଶିକ୍ଷା ବ୍ୟବସ୍ଥା। ଅବସ୍ଥା ଏମିତି ହେଲାଣି ଯେ ରୋଷେଇ ଗୃହରେ ଚାଲିଛି ପିଲାଙ୍କ ପାଠପଢ଼ା। ପ୍ରଥମରୁ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀ ଗୋଟିଏ କୋଠରୀରେ ବସୁଛନ୍ତି। ଅବ୍ୟବସ୍ଥା ଏତିକିରେ ଅଟକିନି, ବର୍ଷା ଦିନ ପାଇଁ ବିଦ୍ୟାଳୟର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଛାତ ଝରକା ଆଡ଼ୁ ପାଣି ଗଳୁଥିବା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀ। ପିଲାଙ୍କୁ ବସିକି ଖାଇବା ପାଇଁ ବି ସ୍କୁଲରେ ନାହିଁ ସ୍ଥାନ, ଶେଷରେ ବାଧ୍ୟ ହୋଇ ସ୍କୁଲ ବାରଣ୍ଡାରେ ବସି ଖାଉଛନ୍ତି ଛାତ୍ରଛାତ୍ରୀ। ଆମ ବିଦ୍ୟାଳୟର ବିଲ୍ଡିଂ କଣ୍ଡିସନ ଭଲ ନଥିବାରୁ ତା ଚାରିପାଖରୁ ବିଲ୍ଡିଂର ଚାରିପଟରୁ ପାଣି ଗଳୁଛି ଏବଂ ଛାତରୁ ମଧ୍ୟ ଖଣ୍ଡ ଖଣ୍ଡ ହୋଇକି ପଡ଼ୁଛି, ଯାହାଦ୍ୱାରା କି ଆମ ପିଲାମାନଙ୍କ ଜୀବନ ପ୍ରତି ବିପଦ ଥିବାରୁ ଆମେ ସେମାନଙ୍କୁ ସେ ଶ୍ରେଣୀଗୃହକୁ ପ୍ରବେଶ କରିବା ପାଇଁ ନିଷେଧ କରିଛୁ। ଏବଂ ଏଇ ଯେଉଁ ଆମର ଛୋଟ କୁଡ଼ିଆଟିଏ ଦେଖୁଛନ୍ତି, ସେଇ କୁଡ଼ିଆରେ ଆମେ ଦୁଇ ଜଣ ଶିକ୍ଷକ, ଜଣେ ଆମେ ପାଠ ପଢ଼ିଲା ବେଳେ ଆଉ ଜଣେ ବସିକି ରହିବା ପାଇଁ ପଡ଼ୁଛି, କାହିଁକିନା ଯେହେତୁ ଏଇଟା ରୋଷେଇ ଘରଟା ନା ଛୋଟ ରୁମ୍ଟା, ତ ସଂକୀର୍ଣ୍ଣ ଜାଗା ଭିତରେ ପିଲାମାନଙ୍କୁ ବସିବାର ମଧ୍ୟ ଅବ୍ୟବସ୍ଥା। ପାଣି ମାରିଲେ ଆମ ଚାରିପଟୁ ଝରକାରୁ ପାଣି ଆସୁଛି, ଛିଞ୍ଚଣା ମାରୁଛି, ଆମେ ଠିକ୍ରେ ପାଠ ପଢ଼ି ପାରୁନୁ, ଆମ ବହିପତ୍ର ଓଦା ହୋଇଯାଉଛି, ଆମେ ନଦୀ ପାର ହେଇକି ଆସୁଛୁ, ବେଶୀ ଅସୁବିଧାର ଆସୁଛୁ। ଏ ବିଦ୍ୟାଳୟରେ ତିନିରୁ ଚାରିଟି ଗ୍ରାମର ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ପ୍ରତିଦିନ ବିଲ ହୁଡ଼ା ନଦୀନାଳ ପାର ହୋଇ ସ୍କୁଲ ଆସୁଛନ୍ତି ଛାତ୍ରଛାତ୍ରୀ। ସେପଟେ ମାଙ୍କଡ଼ ବେଡ଼ାଠାରୁ କୁରୁକୁଟିଗୁଡ଼ା ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି। ପଞ୍ଚାୟତଠୁ ଆରମ୍ଭ କରି ବ୍ଲକ ପ୍ରଶାସନ ପାଖରେ ଗୁହାରି କରିଥିଲେ ବି ଆଜି ପର୍ଯ୍ୟନ୍ତ କୌଣସି ସୁବିଧା ମିଳିପାରିନାହିଁ, ଯାହାକୁ ନେଇ ବର୍ତ୍ତମାନ ଅଞ୍ଚଳରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଶେଷରେ ନିରାଶ ହୋଇ ଛାତ୍ରଛାତ୍ରୀ ଓ ଗ୍ରାମବାସୀ ରାଜ୍ୟ ସରକାରଙ୍କୁ ବିଦ୍ୟାଳୟର ମରାମତି ନିମନ୍ତେ ଗୁହାରି ଜଣାଇଛନ୍ତି। ଆମେ ବେଶୀ କିଛି କହିକି ଦେଉଛୁ ଆଜ୍ଞା, କିଛି କରି ବି ଦେଉନାହିଁ, ସରକାରକୁ ଦେଲୁ ପ୍ରଶାସନ ଯାହା ଯେତିକି ଦେଇଛୁ, କିଏ ବି ଏଠି ଧ୍ୟାନ ଦେଇ କରିପାରିନାହାନ୍ତି। ମଝିରେ ମାଉଲିଗୁଡ଼ା କୁରକୁଟି ମଝିରେ ସୁରା ନଦୀ ଅଛି, ସେ ନଦୀ ଯୋଗୁଁ ନାଇକି ବର୍ଷା ଦିନ ବହୁତ ପାଣି ହେଲେ ପିଲାମାନେ ସ୍କୁଲରେ ଟୋଟାଲି ଯିବା ଆସିବା କରିପାରୁନାହାନ୍ତି। ଯେତିକି ନାଇକି ଗାଁ ଲୋକ ଏକଜୁଟ ହୋଇ ଗାଁ ଲୋକଙ୍କ ମାଧ୍ୟମରେ ଏହି କାଠ ବ୍ରିଜ୍ ଗୋଟେ ହେଇଛି, ସେ ବ୍ରିଜ୍ ବହୁତ ବର୍ଷା ଯଦି ହେବ ବୋଲେ ନାଇକି ବାସିକି ପଳାଉଛି। ମିଳୁଛି ଯାହାକୁ ଯେତେ ପ୍ରତିଶ୍ରୁତି, ହେଲେ ସ୍କୁଲର ମରାମତି ହୋଇପାରିନି। ଏଠି ଦେଖିବାକୁ ବାକି ରହିଲା ବିଦ୍ୟାଳୟରେ ନୂତନ ଶ୍ରେଣୀଗୃହ କେବେ ନିର୍ମାଣ ହେଉଛି ଓ ଛାତ୍ରଛାତ୍ରୀ କେବେ ସୁବିଧା ପାଉଛନ୍ତି। କୋରାପୁଟ ବୈପାରିଗୁଡ଼ାରୁ ବୀରକିଶୋର ଶର୍ମାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।